କଥା ହଉଛି ଯୋଉ ଘର ଅର୍ପିତ ଯୋଉ ବଣ୍ଟା ଏବେ ବନ୍ୟାରେ ଆସୁଛି 5,044 ରୁ ଅଧିକ ଘର କ୍ଷତିଗ୍ରସ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରିପୋର୍ଟ ଆସିଛି। ତାହେଲେ ଏତେ ଘର ସାର୍ ବଣ୍ଟା ଯାଉଛି ତାପରେ ବି ଯୋଉ କ୍ଷତି ହଉଛି ତାହେଲେ ପ୍ରକୃତରେ ଘର ଯାଉଛି କୁଆଡେ? ଲୋକଙ୍କର ତ ଅଧିକ ଘର ଯୋଗେଇ ଦଉଛନ୍ତି ସରକାର, ତାପରେ ବି ଏତେ ଘର ଭାଙ୍ଗୁଛି। ଏ ଯୋଉ ପ୍ରଶ୍ନ ଆପଣ କଲେ ଆଜି ଘର ଭାଙ୍ଗିବାର କଥା ଯାହା କହୁଛନ୍ତି ଏ ବିଗତ ସରକାରଙ୍କର ଅବଦାନ। ବିଗତ ସରକାର ଘରର ଯଦି ଠିକ୍ ଭାବରେ ଚିହ୍ନଟ କରିଥାନ୍ତେ ଆଜି ଏ ପ୍ରକାର ନମୁନା ଦେଖିବାକୁ ମିଳନ୍ତା ନାହିଁ। ଚିହ୍ନଟ କରିବାର ପ୍ରକ୍ରିୟାରେ ସେମାନେ ରାଜନୀତି କଲେ। ରାଜନୀତି ଦୃଷ୍ଟିକୋଣ ଥିବା ଦୃଷ୍ଟିରୁ ସେମାନେ କେନ୍ଦ୍ର ବାହାବା ନେବ ଏବଂ କେନ୍ଦ୍ର ଯୋଜନାକୁ କିପରି ଆମେ ବାଟମାରଣା କରିବୁ ଏ ପ୍ରକାର ଆଭିମୁଖ୍ୟ ନେଇ ବିଗତ ଦିନରେ ସରକାର ସେ ପ୍ରକାର କାମ କରୁଥିଲେ, ଯାହାଫଳରେ କି ଆବାସ ଟୁର ଯେଉଁ ପିଏମ୍ଏ ତାଲିକା ଦେବା କଥା ସେ ତାଲିକା ଦେବା ପାଇଁ ଆମେ ବିରୋଧୀ ଦଳ ଭାବରେ ଅନେକ ସ୍ୱର ଉଠିଥିଲୁ। ଲୋକମାନେ ବି ସେ ପ୍ରକାର ସ୍ୱର ଉଠେଇଥିଲେ, କିନ୍ତୁ କୌଣସି ସ୍ୱରକୁ ରଖିଲେ ନାହିଁ, ସ୍ୱରକୁ ଦବେଇ ଦିଆଗଲା। ସେଥିପାଇଁ ଆଜିକାର ପରିସ୍ଥିତିରେ ଏ ପ୍ରକାର ବନ୍ୟାରେ ଦେଖିବା ପାଇଁ ମିଳୁଛି।